ତ ହେ ହାଏ ହ୍ୟାଲୋ ସାଙ୍ଗମାନେ, ମୁଁ ପୁଣି ଥରେ ପଳେଇ ଆସିଲି ଏକ ନୂଆ ମିନି ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ଆଜି ଆମେ ଏ ଜାଗାଟାକୁ ପୁରା ସଫା କରିବା। ଆମର ଦେଖିପାରୁଥିବ, ଏଠି ଏଠି ହଳଦୀ ଗଛ ଲାଗିଛି, ଏଠି ସପୁରୀ ଗଛ ଲାଗିଛି, ଏମିତି ଅନେକ ପ୍ରକାର ଗଛ ଅଛି, ଯାହା ଯାହା ଆଜି ଆମେ ସଫା କରିବା। ଏ ଆଘଟା ତ ମୁଁ କାଲି ସଫା କରିଦେଇଥିଲି, ଦେଖିପାରୁଥିବେ। ଆଗଟା ସଫା କରିକିରି ଏଠି ମୁନିଗା ଡାଳ, ମୁନିଗା ଡାଳ, ମୁନିଗା ଡାଳ ଗଛ ନ ମୁନିଗା ଗଛ ଡାଳରେ ପୋତି ଦେଇଛି। ଏପଟେ ଦେଖିପାରୁଥିବେ, ଏପଟେ ତ ଆମର ଅଛି ଟଗର ଗଛ, ଆହୁରି ଏମିତି ହଳଦୀ ଗଛ, କଳା ହଳଦୀ ଗଛ, ଏମିତି ଅନେକ, ଏମିତି ଅନେକ ପ୍ରକାର ଗଛ ଅଛି। ସାଙ୍ଗମାନେ, ପାଖାପାଖି 2ଟା ବାଜିଗଲାଣି। ତ ଏବେ ଖରାବେଳ ପାଗଟା କେମିତି ଦେଖିପାରୁଥିବ। ଯାହା ଟିକେ ମେଘୁଆ ପାଗ ହେଇକି ଅଛି, ଖରା ନାହିଁ, ମେଘୁଆ ମେଘୁଆ ପାଗ ହେଇକି ଅଛି ଏବେ ଟିକେ ଦେଖିପାରୁଥିବ। ତ ମୁଁ ଏବେ ଯାଉଛି, ମୁଁ ଖାଇବି। ଉପରଓଳି ଉପର ଉପରଓଳି ସେ ଜାଗାଟାକୁ ଯିବା ସଫା, ସେ ଜାଗାଟାକୁ ଯାଇକି ମୁଁ ସଫା କରିବି, ସେ ଜାଗାଟାକୁ ଯାଇକି ସଫା କରିବି। ମୁଁ ଯାହା ମୁଁ ଦେଖେଇଥିଲି, ଯେଉଁ ଜାଗାଟା ପୁରା ବଣ ହେଇକି ଥିଲା, ମୁଁ ସେ ଜାଗାଟାକୁ ଏବେ ସଫା କରିଦେଇଛି। ତ ଦେଖନ୍ତୁ, କବାଟଟା ଖୋଲୁଛି। ଏମିତି ଗୋଟେ କବାଟ ବାନ୍ଧିକି କରିଛି। ଦେଖନ୍ତୁ, ଏଇଟା ଗୋଟେ ସାରୁ ଗଛ, ଏ ସାରୁ ଗଛ କହୁଛି, ଏଇଟା ବଡ଼ ଆଳୁ ଗଛ। ଏ ଆମର ସପୁରୀ ପଣିସ ଦେଖିପାରୁଥିବ, ଦେଖିପାରୁଥିବ। ଏ ଜାଗାଟାକୁ ମୁଁ ଟିକେ ସଫା କରିଦେଇଛି। ଏଇଟା ବାଇଣ ଗଛ ଥିଲା, ବାଇଣ ଗଛ ମରିଗଲାଣି ବର୍ଷାରେ। ଏ ଆଳୁ ଗଛ ଯାହା ଲାଗିଛି ଦେଖିପାରୁଥିବେ। ନା, ଏତିକି ହିଁ ସଫା ହେଇପାରିଲା ଏ ଜାଗା, କାହିଁକିନା ଏ ଗଛଟା ଅଛି, ଦେଖିପାରୁଥିବ। ଗଛଟା ଗଛଟା ଯୋଗୁରୁ ସବୁ ଗଛ ତଳେ ଥିବା ଗଛ ଯାକ ବଢ଼ି ପାରୁନି। ଏପଟେ କେମିତି ପାଣି ଭରି ହେଇକି ଅଛି ଦେଖିପାରୁଥିବେ। ଏଠି ପାଣି ହିଁ ଦେବାକୁ ପଡ଼ିବନି। ଏପଟେ ପଛ ସେଇଟା କେନାଲ, ଏଡ଼େ ଏଡ଼େ ପାଣି ଖାଲରେ ଦେଖିପାରୁଥିବେ। ଏଇଟା ଆମର କଦଳୀ ଗଛ ଦେଖିପାରୁଥିବ। କଦଳୀ ଗଛ କେମିତି ଭାଙ୍ଗିକିରି ପଡ଼ିଯାଇଛି। ସାଙ୍ଗମାନେ, ଚାଲନ୍ତୁ, ଟିକେ ଅମୃତଭଣ୍ଡା ଗଛ ଲଗେଇଛି, ସେ ଗଛ ଯାକୁ ଟିକେ ପାଣି ଦେଇଦେବା। ଏଇଠି ଗୋଟେ ଲଗେଇଛି, ଆଉ ଗୋଟେ ସେଇଠି ଲଗେଇଛି, ଆଉ ଗୋଟେ ସେଇଠି ଲଗେଇଛି। ଚାଲନ୍ତୁ, ପାଣି ଦେଇଦେବା। ମାନେ ବର୍ଷା ହେଇଛି, ଏବେ ଅଳ୍ପ ଅଳ୍ପ ପାଣି ଦେଇଦେଲେ ହେଇ ଗଛ ବଞ୍ଚିଯିବ। ହେଲେ ଏବେ ଆଉ ଗୋଟେ ଅମୃତ ଗଛକୁ ଦେଇଦେବା, ଗୋଟେ କଣ ଗଛକୁ ଦେଇଦେବା। ତ ସାଙ୍ଗମାନେ, ଭିଡ଼ିଓ ପସନ୍ଦ ଆସୁଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିକି ଯିବେ। ପୁଣି ଥରେ ଦେଖା ହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।